ଏଇଟା ଯା ଏଇଟା କେ ଦେଖିନି ଇଏ ଦେଖିନି ଉଠିବ ଇଏ ଭାଇ ତାକୁ କାଇଁ ମାରୁଛୁ ଦେଖି ବେକଟା ପଶଉଛି କେମିତି ଇଏ ଆ ମୁଁ ବାସ୍ ଏଇଟା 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 ଭଲସେ ଟ୍ରେନିଂ ନେଇଛି ଏଇଟା ଭଲସେ ଟ୍ରେନିଂ ନେଇଛି ଟ୍ରେନିଂ ଦେଇଛି ତୁ ଗୁଡ୍ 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 କିଏ ଫୋନ୍ କାଟିଲା ଦିଲ ପ୍ରଭୁ ତୁ ଉଠିବୁ ଏଇ ତ କାଲି କାଲି ମୁଁ ତାକୁ କହିଯିବି ବୁଲିବାକୁ ଯିବି ଏଇ ତ ଆସ ନଟ ଫେରେ ଯା ତତେ ସେ ଭଲ ପାଇଗଲେଣି ଆଉ ଆଇଲେ ଆହୁରି ଦଳ ବଳ କିଣିକି ଆଇଲେ ପୁରା ଏଇଟା ଲାଷ୍ଟ ବିସ୍କିଟ ବାପା ମାଛ କମାଇ ଖଇ ଆଣିଲେ ବା ଲୋକନାଥ ଖଇ ଦିଆ ହେବ ନା ଦିଲି କିଏ ଡେଇଁ ଖାଇବ ଡେଇଁବେନି ତାଙ୍କୁ ଦେଖାଯିବନି କାହିଁକି ଦେଖା ହବନି ଏଇ ଦେଖ ସେଇଟା ଦେଖିଛି ଏଇ ଦେଇ ତ ଏଇ ତ ଦେଖିବୁନି କଣ ନେଇଦବା ଏଇ ଚୁଡ଼ା ବେକଟାକୁ ଧରିବ ମୁଡି ଦେବ ଉଠ ଉଠ ଗୋଟେ ଛୋଟ ଚାଲାକିଆଟା ଅଛି ନେଇକି ନେଇକି ପଳଉଛି ବାଡ଼ା ବାଡ଼ିଗଲେ ସେପଟଟା କଣ ତାକୁ ସେପଟେ ଦେଇନି ଏ ସେପଟ ସବୁ ଏଇଠି ଶେଷ କରିଦଉଛୁ ପଳେଇଦେବେ କେବେ ପଳେଇଲେ ଛାଡିକି ପଳେଇଲେ ପଟୁ ଏପଟେ ଛାଡିକି ପଳେଇଲେ ପୁରା ମୁଣ୍ଡଟା ସାପ ମୁଣ୍ଡରି ଇଆଡ଼େ ବାପା କାହା ତୁ ଠେଲି ଦଉଥିଲ ବାସ୍ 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 ପୁରା ଠିକ୍ ଅଛି ଏଇତ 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 ବାସ୍ ଏଇତ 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 ନଗା ସଟ୍ ହେଇଛି ଆଉ ଫଟୋଗ୍ରାଫର କିଏ କ'ଣ କରୁଛି ସେ ସେଇଟା ଦେଖିଲା ସେ ଏଇଟା ବୁଢ଼ାଟା ନା ଦେଖ ସେ ବେକ ପଶଉଛି ବାହାରକୁ ସେଇଟା ବହୁତ ଫଟୋ ଉଠି ଆଉ ଗୋଟେ ଗୋଡ ଉଠଉନୁ ନା ତାଙ୍କର ଦିଟା ଗୋଡ ପୁରା ଓହୋ ଚାରିଟା ଗୋଡ ନା ଦିଟା ନା ଚାରିଟା ଆଗରେ ଦିଟା ପଠେଇ ଆଉ କଣ ଦେଖିନୁ ବୋଲି ମୁଁ ନା ଦେଖିଛି ନା ପଛ ଗୋଡ ଦେଖିନି ଆଉ ଏଇଟା ଉଠା ଦେଖିଲୁ ଦେଖୁଛୁ କେମିତି ଉଠଉଛି ଉପରକୁ ପକା ଦେଇ ଉଠଉଛି ଶେଷ କରିଦେବା ଠିକ ଆସ ମାଛ ମାଛ ମାଛ
¡Suscríbete al canal!